नमस्कार सीधा कथा को स्वागत करुचि मु थबीर सामल दया नदी कूल रे कलिंग युद्ध होइथिला कि नाही आ युद्ध परे चंडाशोक रु धर्माशोक रे परिणत होइथिले कि नाही सम्राट अशोक इतिहास रो एभली किछि घटना को नै एबे प्रश्न उठाइछंती एवं चर्चा को आछंती पूर्वतन आइन मंत्री तथा बीजेपी रो वरिष्ठ नेता विश्वभूषण हरिचंदन तबे सीधा कथार आतिर अतिथि होउछंती पूर्वतन आइन मंत्री श्रीक्त हरिचंदन स्वागत करुचि सीधा कथा कार्यक्रम को ख्रीष्टपूर्व 261 कलिंग युद्ध होइतिला किंतु आपण मानु नाहंती नुह जहाँ सब अच्छे तथ्य ऐतिहासिक तथ्य से जनापड़े ये कौन से युद्ध है ना ये आज मुझे पचारूनी यहाँ पूरापूरी भाव 77 मसीहा मुझे पचार कहीं बिना रजार युद्ध है कमी से अशोक जो बर्तमान जहाँ अच्छी से लक्षे सैनिक हत्या कराला 150,000 बंदी हेले लक्षाधिक पंगु अथर्व होगले ये जी सैन्य मल्ले कंपोजिशन जो आर्मी से 8,000-10,000 निश्चित भाव हम इत बड़ सेना को जे परिचालना कर राजा हो कि सम्राट हो कि जेकोसी नेतृत्व जी नहीं सी निश्चित भाव गोटे खूब वित्तशाड़ी एवं दुर्दांत सम्राट की राजा आई किसी तथ्य प्रमाण अच्छी तथ्य ना तथ्य सी देवे ना आम देखे जेहेतु देना आपण तथ्य संग्रह करिसें केबे ए तथ्य संग्रह तथ्य तो नाही तथ्य तो देगे छै लिखि नै दबरा किंतु अशोकंकर त्रयोदश शिलालिपि रे एहा वर्णित अछि जे कलिंग युद्ध होइथिला से तांको शिलालिपि रे करछन्ती तांकर गौरव गारिमा तांको बड़ करिया पई से शिलालिपि लिखा तहले एबिकार ऐतिहासिक मानुछन्ती काहे के कथा ऐतिहासिक मानुछन्ती मुसि त प्रश्न पचछ परा सेटा नाही आमे से कथा ही कहू स्कूल स्तर देखिए कलेज स्तर देखिए यूनिवर्सिटी स्तर देखिए इतिहास बहरे या वर्णित अच्छी सब तथ्य हेन आज प्रश्न उठू कहीं प्रश्न उठेबार आई था 6 मास 8 मास तेज जस्टिस मार्कंडे आसे कह गोटे भीरु कापुरुष जाति एगुड़ाक अति दयनीय भाव में हत्या कर अशोक से प्रतिशोध पारायण होती कह तो मुँह फिटलानी मुझे प्रतिवाद कर प्रेस कन्फरेन्स कली कहली जे जो अपमान जनक भाषा आप व्यवहार करा जाति प्रति क्षमा मागे ना आम कोर्ट को जो आप जानते कोर्ट को गले कौन हम आप अवस्था आप जस्टिस कितु पराजयर ये जो कालीमा बोलाई कलिंग अधिवासी मुंड में मुझार प्रतिवाद से प्रश्न पचारे जेहेतु शिलालिपि ना जेहेतु कौन सी ऐतिहासिक पर्यटन कही पार ना परिसंख्यान को नहीं आप कौन हाँ ये सबुटा जुक्ति प्रति जिनिस युक्ति संगत होवार आवश्यकता अछि जेहेतु आपण एटा बत आपण युक्ति बाडी चंती किंतु आपण प्रयास करिवे कि तथ्य संग्रह करबा पे तथ्य संग्रह ऐतिहासिक माने करिवे सेई ऐतिहासिक माने सेई ऐतिहासिक माने त मानु चंती ऐतिहासिक माने तथ्य संग्रह न करी ए प्रश्न उत्तर दे चंती कि ए प्रश्न उत्तर नै पाठ पढा होची आगामी भविष्यत पीढ़ी को आमे पढौ छे इतिहास को आमे भूल कथा पढौ छे न जानि कि पढौ छे ए हला प्रथम कथा द्वितीय प्रश्न होची जे दुई ख्रीष्टपूर्व 261 रे कलिंग युद्ध हो सेठु वर्तमान आज पर्यंत लोकसंख्या जो द्रुतगति से बढ़ी जब हिसाब को ने बर्तमान हूँ 4,25,00,000 ओडिशा कलिंग लोकसंख्या से अति बेसी 20-30,40,000 होने 1/3 और 1/4 पपुलेसन आर्मी असंभव तीन क्वेश्चन हो भारत बर्षर जो सैन्य बाहन से एक विराट सैन्य बाहन समग्र पृथ्वी में 2-3 भितर सी अच्छी सैन्य बाहन वर्तमान पुणी एत पपुलेसन आसिक ये गोटे विराट देश कलिंग तो तार गोटे प्रदेश भाया थोड़ा तार ये हूँ 14-15 लक्ष तेणु गोटे असंभव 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 जहाँ ऐतिहासिक मान जुक्ति बाबू ऐतिहासिक मैंने जुक्ति करना बहरे जहाँ उल्लेख अच्छी स्पष्ट भाव कह कलिंग से साधारणतंत्र परिचालित होता प्रत्येक कलिंग परिवार जन सैनिक थिले से गणतंत्र नथिला गण साम्राज्य थिला दुईटी साम्राज्य कलिंग मगध पारंपरिक शत्रु से मैंने गणतंत्र जे जहाँ किसी तथ्य ना कहते बोध स्तर में गोटे गणतंत्र थिला गोटे फेडरल स्ट्रक्चर थिला ये इतिहास नुह इतिहास वाला कहे यही तथ्य अनुसार यहाँ हूँ सत्य यहाँ असत्य न कहकर जो कहते सब इमेजिनरी मुत तो कहे सब इमेजिनरी प्रकृत अनुसंधान करोध करतिहास मान को प्रकृत सत्य बाहर करूँ हाँ सत्य बाहर कले से जना पड़े से कलिंग युद्ध ये कि कलिंग पराजित होनी मनगढ़ा कहानी ये मनगढ़ा कहानी से कहे जदि अशोक चंडा अशोक धर्माशोक ये गले अच्छा धर्माशोक महात्मा हो गले
ଆଉ ଜଣେ ମହାତ୍ମା ଦେଢ଼ ଲକ୍ଷ ଯୁଦ୍ଧବନ୍ଦୀକି ଏ ବାନ୍ଧିକି ନେଇଗଲେ ପାଟଳୀ ପୁତ୍ର ମହାତ୍ମାଙ୍କୁ ମହାତ୍ମା ନେବେ ଯଦି ମହାତ୍ମା ହେଇଗଲେ ସେ ଧର୍ମାଶୋକ ହେଇଗଲେ ସେ ତ ତୁରନ୍ତ କହିଥାନ୍ତେ ତାଙ୍କୁ ଖଲାସ କରିଦେବେ କିନ୍ତୁ ଯାହା ଇତିହାସ ବହିରେ ଯାହା ଇତିହାସ ମୁଁ ଶ୍ରୀ ହରିଚନ୍ଦ୍ର ଗୋଟିଏ କଥା କହିବାକୁ ଚାହୁଁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଉଛନ୍ତି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ସେତେବେଳେ ତାଙ୍କ ସାମ୍ରାଜ୍ୟ ଅଧୀନରେ 680,000 ସୈନିକ ଥିଲେ ତାଙ୍କ ପୁଅ ଆସିଲେ ବିନ୍ଦୁସାର ତାଙ୍କୁ ମଧ୍ୟ ଅଜାତ ଶତ୍ରୁ ଯାହାକି ଚିର ଶତ୍ରୁ ତାଙ୍କର ନୁହନ୍ତି ବୋଲି କୁହାଗଲା ଏବଂ ବିନ୍ଦୁସାରଙ୍କ ପୁଅ ହେଉଛି ଅଶୋକ ଯିଏକି ଚଣ୍ଡାଶୋକରୁ ଧର୍ମଶୋକରେ ପରିଣତ ହେଲେ ଏ କଥାକୁ ବି ଆପଣ ସ୍ୱୀକାର କରୁନାହାନ୍ତି ତାକୁ ତ ମୁଁ ଡିସ୍ପ୍ୟୁଟ୍ କରୁନି ସଂଖ୍ୟା ନେଇ ଯେତେବେଳେ ପ୍ରଶ୍ନ ଉଠିଲେ ଏତେ ସୈନ୍ୟ ସାମୁଖ୍ୟ ଆସିଲା କୋଉଠୁ ଏତେ ସୈନ୍ୟ ଆସିଲେ କୋଉଠୁ ତେଣୁ ତାଙ୍କ ପିତାଙ୍କର ଯଦି ଆପଣ ଦେଖିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖରେ ଅଭାବ ନଥିଲା ସୈନ୍ୟବାହିନୀ ଅଶ୍ୱାରୋହୀ କୁହନ୍ତୁ ଗଜାରୋହୀ କୁହନ୍ତୁ ଶତାଧିକ ସୈନ୍ୟବାହିନୀ କୁହନ୍ତୁ ଏଟାକୁ ବି ଅସ୍ୱୀକାର କରିବେ ମୋ ପ୍ରଶ୍ନଟା ହେଉଛି ଅଲଗା କଳିଙ୍ଗର ସୈନ୍ୟ ସଂଖ୍ୟା କେତେ ହେବ ପପୁଲେସନ୍ କେତେ ସେଇଥିପାଇଁ ମୁଁ କହିଲି ଏବଂ ତା ଉପରେ ଅନୁସନ୍ଧାନ ନ କରିକି ସମସ୍ତେ କହିକରି ଚାଲିଛନ୍ତି ଦ୍ୱିତୀୟ ପ୍ରଶ୍ନ ହେଉଛି ଏଇଟା ଆସିଲା କୋଉଠୁ ଯଦି ସେତେବେଳେ ଲକ୍ଷେ ଲୋକଙ୍କୁ ଇଏ ହତ୍ୟା କରିଥିବେ ତାହେଲେ ସମଗ୍ର ପୃଥିବୀର ଇଏ ହେଉଛି ଏକ ବିରାଟ ନରସଂହାର ଯିଏ ପୁରାପୁରି ସମଗ୍ର ବିଶ୍ୱକମ୍ପିତ ହୋଇଥିବ କିନ୍ତୁ ବିଶ୍ୱ ଇତିହାସରେ କିଛି ନାହିଁ ଏବଂ ଇଏ ଆସିଲା କେତେବେଳେ 1830 ମସିହାରେ ଜେମ୍ସ ପ୍ରିନ୍ସେ ଯେତେବେଳେ ଆସିଲେ ସିଏ ଆସିକରି ତାକୁ ଶିଳାଲିପି ସେ ପଢ଼ିଲେ ପଢ଼ିକିରି ତାକୁ ତାହେଲେ ଏଭଳି ସ୍ଥିତିରେ ଓଡ଼ିଶାର ସଂସ୍କୃତି ଆଉ ପର୍ଯ୍ୟଟନ ବିଭାଗ ଏକ ସର୍ବେକ୍ଷଣ ଆରମ୍ଭ କରିବା ଦରକାର କି ଅନୁସନ୍ଧାନ ସମସ୍ତେ ପ୍ରତ୍ୟେକ ଓଡ଼ିଆ ଯାହାକି ଓଡ଼ିଆତ୍ଵ ଅଛି ସେ ଏହାର ଅନୁସନ୍ଧାନ କରିବାର ଆବଶ୍ୟକତା ଅଛି ଯାହା ବହିରେ ଯାହା ଲିପିବଦ୍ଧ ହୋଇଛି ଯଦିଓ ଆପଣ ଯାହା ଯୁକ୍ତି ଉଠାଉଛନ୍ତି ବର୍ତ୍ତମାନ ପାଠ୍ୟପୁସ୍ତକ ପରିବର୍ତ୍ତନ ହେବା ଆବଶ୍ୟକ ପୁରା ନିହାତି ଆବଶ୍ୟକ କିନ୍ତୁ ହରିଚନ୍ଦ୍ର ହଠାତ୍ ଆପଣ ଏଭଳି କହିବା ପଛର କାରଣ କ'ଣ ନା ଆଜି ନୁହଁ 78 ମସିହାରୁ ଏଇ ପ୍ରଶ୍ନ ପଚାରୁଛି ମୁଁ ପ୍ରଶ୍ନ ପଚାରୁଛି କ'ଣ କାଲି ଦାମବାବୁ କହିବୁ କହିଲେ ସେଇଟା ମୁଁ ଜାଣିଛି ଯେ ଗୋଟେ ଇତିହାସର ସମ୍ମିଳନୀ ବସିଥିଲା ବାଣୀବିହାରରେ ଏବଂ ସେଠି ବିଜୁ ପଟ୍ଟନାୟକ ପଚାରିଲେ ହେଲେ ଐତିହାସିକ ମାନେ କହିଲ ଏଡ଼େ ବଡ଼ ଯୁଦ୍ଧ ହେଲା ବୋଲି କହୁଛ କଳିଙ୍ଗର ଯାହା କିଏ ଥିଲା ଉତ୍ତର ନାହିଁ ଓଡ଼ିଶାର ସବୁ ବିଶ୍ୱ ଯେଉଁମାନେ ପ୍ରକୃତରେ ଐତିହାସିକ ସେମାନେ ବି କହିଛନ୍ତି ନା କିନ୍ତୁ କିଛି ମିଳୁନି ତେଣୁ ଏଇ ଯେଉଁ ପ୍ରକାର ହେଇଛି ସେଗୁଡ଼ାକ ବନ୍ଦ ହେଇଯାଉ କାରଣ ଗୋଟେ ଜାତି ମାନେ ପରାଜୟର କାହାଣୀ କହିକି କେହି ଗୌରବାନ୍ୱିତ ହୁଏ ନାହିଁ ଆମେ ପରାଜୟର କାହାଣୀକି ଆମେ ଧରିଛୁ ଅଶୋକ ଚଣ୍ଡାଶୋକ ହେଲେ ଭାବ ବିହଳିତ ହେଇକରି କହୁଛନ୍ତି ଅଶୋକଙ୍କୁ ଆମେ ଏହି ମାଟି ଉପରେ ଚଣ୍ଡାଶୋକରୁ ଧର୍ମାଶୋକ କରିଦେଲୁ କୌଣସି ଅଧମ ଜାତି କହେନି ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବେ ଏଇ ପ୍ରସଙ୍ଗ ସମସ୍ତଙ୍କ ଦୃଷ୍ଟିକୁ ଆଣିସାରିଲେଣି କିନ୍ତୁ ଚର୍ଚ୍ଚାରେ ରହିବା ପାଇଁ ହରିଚନ୍ଦନ ଏଭଳି କହୁଛନ୍ତି ବୋଲି ବି ଚର୍ଚ୍ଚା ହେଉଛି ଏଇ କଥାଟା ଯିଏ କହୁଛନ୍ତି ସିଏ ଚର୍ଚ୍ଚାରେ ରୁହନ୍ତୁ ମୁଁ ତାଙ୍କୁ ନମସ୍କାର ହେଇ ପ୍ରଣାମ କରି ତାଙ୍କ ଶିଷ୍ୟ ହେଇଛି ଆପଣ ଅନେକ ପଦପଦବୀରେ ଥିଲେ ଆଇନ ମନ୍ତ୍ରୀ ବି ଥିଲେ ହୁଏତ ସେତେବେଳେ ଯଦି ଏଇ ପ୍ରସଙ୍ଗ ଉଠାଇଥାନ୍ତେ କିଛି ପରିବର୍ତ୍ତନ ହୋଇଯାଇଥାନ୍ତା ଆଜି ନୂଆ ବହିରେ କଳିଙ୍ଗ ଯୁଦ୍ଧ ନଥାନ୍ତା ସେତେବେଳେ ଏଇ ପ୍ରଶ୍ନ ଉଠାଇଛି ବିଭିନ୍ନ ସମୟରେ କିନ୍ତୁ ସେତେବେଳେ ଉଠେଇକରି ମାନେ ଆସ୍ତେ ଆସ୍ତେ ମଣିଷ ଇଏ କରେ ବହୁ ଐତିହାସିକ ତଥ୍ୟ ମୁଁ ସଂଗ୍ରହ କରି ମୁଁ ଐତିହାସିକ ଏତେ ସମୟ ଲାଗିଲା ମୁଁ ଐତିହାସିକ ନୁହଁ ମୁଁ ଜଣେ ସାହାଯ୍ୟ ଆପଣ ନେଇପାରିଥିଲି ମୁଁ ଜଣେ ଆଇନଜ୍ଞ ତେଣୁ ଏ ତଥ୍ୟ ସଂଗ୍ରହ କରିକରି ସେ ସବୁ ଭାବିଲି ଯେ ବୋଧେ ଏଇଟା ଠିକ୍ ନୁହଁ ସେଇଥିପାଇଁ ତା ଉପରେ ଲେଖିଲି ଓଡ଼ିଆରେ ଆର୍ଟିକଲ ଲେଖିଲି ଇଂଲିଶରେ ଆର୍ଟିକଲ ଲେଖିଲି ଇଏ କରିକି ଇଏ କରିଲା ତାକୁ ଯଦି କହିବେ ଯେ ଚର୍ଚ୍ଚିତ ହେବା ପାଇଁ ରାଜନୀତି କ୍ଷେତ୍ରରେ ବହୁତ ଚର୍ଚ୍ଚିତ ହୋଇସାରିଛି ଆଉ ଚର୍ଚ୍ଚିତ ହେବାର ଆବଶ୍ୟକତା ନାହିଁ ତେଣୁ ସେଇଥିପାଇଁ ଏ ପ୍ରଶ୍ନ ମୁଁ ପଚାରୁଛି ଏ ପ୍ରଶ୍ନର ସମାଧାନ ଐତିହାସିକମାନେ ଗବେଷଣା କରନ୍ତୁ ଏବଂ ପ୍ରକୃତ ସତ୍ୟକୁ ଉଦ୍ଘାଟନ କରି କୁହନ୍ତୁ ଏଇଟା କେମିତି ସତ୍ୟ ହେବ ଓଡ଼ିଶାର ସମସ୍ତ ଐତିହାସିକ ନିରବ ରହିବେନି ମୁଣ୍ଡପତିକି ରହିବେନି ଅନେକ ଐତିହାସିକ ଯେଉଁମାନେ ପୁରାଙ୍କ ଭିତରେ ଓଡ଼ିଆତ୍ଵ ଅଛି ସେମାନେ ଏ ପ୍ରଶ୍ନ କରିବେ ପ୍ରକୃତ ସତ୍ୟ ବାହାର କରିବେ ଐତିହାସିକମାନେ ଓଡ଼ିଶାର ଅନେକ ଐତିହାସିକ ଏ ଦୃଢ଼ ବିଶ୍ୱାସ ଅଛି ସେମାନେ ପଢ଼ିବେ ଏବଂ ପ୍ରକୃତ ସତ୍ୟକୁ ଜାଣିବା ପାଇଁ ଚେଷ୍ଟା କରିବେ ନିଶ୍ଚିତ ଭାବେ ଶ୍ରୀ ହରିଚନ୍ଦନ ଆଲୋଚନା କରିବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍ ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ ଏଭଳି ଟିପ୍ପଣୀ ଏବଂ ଏଭଳି ମନ୍ତବ୍ୟ ଦେବା ପରେ ଆପଣ ନିଜ ଆଡ଼ୁ କୌଣସି ଐତିହାସିକଙ୍କ ସହ କଥା ହେଇଛନ୍ତି କିମ୍ବା ଆପଣଙ୍କ ସହିତ କିଏ ଯୋଗାଯୋଗ କରିଛନ୍ତି ଏଭଳି ମନ୍ତବ୍ୟ ଦେବା କିଏ ଯୋଗାଯୋଗ କରିନାହାନ୍ତି ପ୍ରଥମ ଯେତେବେଳେ ମୁଁ ଆର୍ଟିକଲ ଲେଖିଲି ସମାଜରେ ସେତେବେଳେ ଅନେକ ଲୋକ ସବୁ ମାନେ ଯେଉଁମାନେ କବି ଲେଖକ ସେମାନେ ସବୁ ତାଙ୍କର ଚିଠିଟି ଲେଖା ଦେଇକରି ତାଙ୍କର ବହି ଯାହା ଛାପିଛନ୍ତି ତାକୁ ପଠାଇଲେ କିଛି ଲୋକ କହିଲେ ଆ ସତ୍ୟତା ପ୍ରକୃତରେ ଆମକୁ ଜଣାନଥିଲା ତେଣୁ ଆମ ମନରେ ଦ୍ୱନ୍ଦ୍ୱ ଆସୁଛି କିଛି ଲୋକ ପରାମର୍ଶ ଚାହିଁଛନ୍ତି ପ୍ରସଙ୍ଗ ଉଠିଲା ଗଣମାଧ୍ୟମରେ ଖବର ବାହାରିଲା ଆପଣ ବି ଯୁକ୍ତି ଉପସ୍ଥାପନ କଲେ କିନ୍ତୁ ଆଗକୁ କ'ଣ ଆଗକୁ ୟା ଉପରେ ଡିବେଟ୍ ହେବ କାହିଁକି ଚେଞ୍ଜ ହେବ ଗୋଟେ ଇତିହାସ ଗୋଟେ ଜାତିକୁ ଯିଏ ଅବମାନିତ କରିଛି ସବୁ ଇତିହାସରେ ତା'ର ପୁନର୍ଲିଖନ ହେବାର ଆବଶ୍ୟକତା ଅଛି ତେଣୁ ଅନେକ ଉତ୍ସାହୀ ଓଡ଼ିଆ ଐତିହାସିକ ବର୍ତ୍ତମାନ ଆଗକୁ ଆସିବେ
ଗବେଷଣା କରିବେ, ପ୍ରକୃତ ସତ୍ୟକୁ ଆସିବେ। ସେଥିପାଇଁ ସେହିଦିନ ମନଟା ଖୁସି ହେଇଯିବ ଯେ ଆମର ଐତିହାସିକମାନେ, ଆମ ଓଡ଼ିଆ ଐତିହାସିକମାନେ ବିଶେଷ ଭାବରେ ନିଶ୍ଚିତ ଭାବରେ ଏହା ଉପରେ ଆଲୋଚନା କରିବେ। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କାହାର ଦୃଷ୍ଟି ଆକର୍ଷଣ କରିବେ ଆପଣ ଏହି ପ୍ରସଙ୍ଗରେ? କାହାର ଦୃଷ୍ଟି ଆକର୍ଷଣ କରିବେ? ଡିବେଟ୍ ହେଲାଣି ଯେ ଓଡ଼ିଆ ହେଇଥିବ ସିଏ କରିବ, ସରକାର ଜାଣିପାରୁନି। ସରକାର ସରକାରୀ ସ୍ତରରେ ତ ଆଲୋଚନା ହେଉଛି, ସରକାର ମନ୍ତ୍ରୀମାନେ ତ ଏହା ଉପରେ ଭାଗ ନେଉଛନ୍ତି ଆସିକିରି, ତାପରେ ଯଦି ଜାଣିଶୁଣିକିରି ଇଏ କରିବ ତାକୁ ଏହାକୁ ଲେଖିବ କ'ଣ? ଆପଣ ଲେଖିବେ କି ନିଜ ଆଡ଼ୁ? ହଁ, ଲେଖାଯିବ ସରକାରଙ୍କୁ ୟାର ଇଏ କରି ଇତିହାସର ଇଏ କର। ଆପଣ କହିବେ ପାଠ୍ୟପୁସ୍ତକରେ ଯେଉଁ ଲେଖା ହୋଇଛି ଭୁଲ ତଥ୍ୟ, ପାଠ୍ୟପୁସ୍ତକ ନ ୟାର ପୂରାପୂରି ଭାବରେ ଯେଉଁ ଐତିହାସିକ ସତ୍ୟ ନାହିଁ ଏହା ଉପରେ ଗବେଷଣା କରାଯାଉ। ଓଡ଼ିଆ ଜାତିର ସରକାର ତାହେଲେ ଏହା ଉପରେ ନେତୃତ୍ୱ ନିଅନ୍ତୁ, କାରଣ ମାର୍କଣ୍ଡେ କହିବାର ସେ ଅପମାନ, ତା ଅପମାନ ନୁହଁ ଓଡ଼ିଆ ଜାତିର, ସେ କହିବ ଭୀରୁ କାପୁରୁଷ ଦୁର୍ବଳ ଏବଂ ଏମାନଙ୍କୁ ଅତି ଶୋଚନୀୟ ଭାବରେ ଏହାକୁ ପରାଜିତ କରିଥିଲେ ଅଶୋକ, ଏବଂ ସେଇଥିପାଇଁ ଏମାନେ ବିହାରୀମାନଙ୍କୁ ଭଲ ପାଉନାହାନ୍ତି। ଏକଥା କହିଲେ ଆଉ କ'ଣ କହିଥାନ୍ତି? ସରକାର ଶୁଣିପାରିଲେନି ଯେତେ ସେ ପୁଣି କ୍ଷମା ମାଗିଲେ ତାପରେ? ସେ ଜଣେ ଜଷ୍ଟିସ୍, ମୁଁ ଜଣେ ଆଇନଜୀବୀ, ତେଣୁ ଆପଣ ଜାଣିଛନ୍ତି ଏଠି କ୍ରିମିନାଲ୍ କେସ୍ଟେ କଲେ ମାଜିଷ୍ଟ୍ରେଟ୍ କୋର୍ଟରେ ଆସିକରି ଆପଣ ବନ୍ଧା ହେବେ। ଶ୍ରୀ ହରିଚନ୍ଦନ, ରାଜ୍ୟ ରାଜନୀତି ସରଗରମ ବର୍ତ୍ତମାନ, ପ୍ରତିହିଂସା ରାଜନୀତି ଦେଖିବାକୁ ମିଳୁଛି, ଆଉ ବିଜେଡ଼ି ବିଜେପି ଭିତରେ ଲଢ଼େଇ କେମିତି ଦେଖୁଛନ୍ତି ବିଭିନ୍ନ ପ୍ରସଙ୍ଗକୁ? ବର୍ତ୍ତମାନ ପାର୍ଟି ପାଇଁ ଅଡ଼ୁଆ ହୋଇଛି କି ଛତ୍ରପୁର ମର୍ଡର କେସ୍? ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଆଇନ ତା ବାଟରେ ଯାଉ, ସେଥିରେ କାହାର କିଛି କହିବାର ନାହିଁ, ଏବଂ ପ୍ରତିହିଂସାର ରାଜନୀତି କୌଣସି ସମୟରେ ସ୍ପୃହଣୀୟ ନୁହଁ, ହେବା ଉଚିତ ନୁହଁ। ଚାଲିଛି ନା ନାହିଁ? ଏବଂ ଚାଲିଛି, ଅନେକ କ୍ଷେତ୍ରରେ ଚାଲିଛି, ସେଇଟା ଠିକ ନୁହଁ। ସାମ୍ପ୍ରତିକ ସ୍ଥିତିରେ ଯେଉଁ ବୟାନବାଜି ଚାଲିଛି ଆପଣ କ'ଣ ଦେଖୁଛନ୍ତି ବର୍ତ୍ତମାନ? ଅନେକ ବୟାନବାଜି ତ ଠିକ ଅଛି, ଅନେକ ବୟାନବାଜି ମାନେ ସୀମା ବାହାରକୁ ଚାଲି ଯାଉଛନ୍ତି। କେଉଁ ଦଳରେ? ସେଇଟା ଆପଣଙ୍କ ଦଳରେ ନାହିଁ? ସେଇଟା ପ୍ରତି ଦଳରେ ଅଛି। ବିଜେପିରେ ଅଛି ନା ନାହିଁ? ବିଜେପିରେ ନାହିଁ ବୋଲି କାହିଁ କହିବି? ଆପଣଙ୍କ ପିରିୟଡ଼ରେ ଆମେ ଦେଖିଛୁ ଆପଣ ବି ଟାର୍ଗେଟ୍ କରନ୍ତି, ଆପଣ ବି ସମାଲୋଚନା କରନ୍ତି, ତଥ୍ୟ ଥାଏ, ସମାଲୋଚନାର ଗୋଟେ ଶାଳୀନତା ଥାଏ, କିନ୍ତୁ ବର୍ତ୍ତମାନ ନେତାଙ୍କ ପାଖରେ ସେଇଟା ଅଭାବ ରହୁଛି, ସେଇଟା ଦୁର୍ଭାଗ୍ୟ। ଆପଣ ଦେଖୁଛନ୍ତି ସେଭଳି ଆକ୍ଟିଭିଟି? କିନ୍ତୁ ଆପଣଙ୍କ ଦଳ ତ ରାଷ୍ଟ୍ରୀୟ ସଭାପତି ଆସି କହିଲେ ଟ୍ରାନ୍ସଫର୍ମର। ରାଷ୍ଟ୍ରୀୟ ସଭାପତି କାହାକୁ କହିଲେ? କହିଲେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କଲେ, ସରକାରକୁ ପୋଡ଼ା ଟ୍ରାନ୍ସଫର୍ମର କହିବା, ପୋଡ଼ା ଟ୍ରାନ୍ସଫର୍ମର ଅର୍ଥ ଗୋଟେ ଅଚଳ ସରକାର, ସେଇଟା କହିବାରେନି ସରକାରକୁ। ଯଦି ନବୀନ ବାବୁଙ୍କୁ ବ୍ୟକ୍ତିଗତ ଭାବରେ କହିଥାନ୍ତେ, ସେଇଟା ସୀମା ଲଙ୍ଘନ କରିଛନ୍ତି। ଆପଣଙ୍କ ଦଳର କିଛି କର୍ମୀ, କିଛି ନେତା, କିଛି ନେତ୍ରୀ କହୁଛନ୍ତି ଶ୍ରୀଖଣ୍ଡୀ, ଧୃତରାଷ୍ଟ୍ର, ଶ୍ରୀଖଣ୍ଡୀ ଯେଉଁ ଭାଷାଟା ବ୍ୟବହାର କଲେ ସେଇଟା ତାକୁ ଚାହିଁକି ସେମାନେ କହୁଛନ୍ତି? ତାହେଲେ ସେମାନେ ଭୁଲ କଲେ, ଆପଣଙ୍କ ଦଳ ବି ଭୁଲ କରିବ। ଏମାନେ ତ ଛୁଆ ସବୁ, ସିନିୟର ମାନେ ଗାଇଡ଼ କରୁନାହାନ୍ତି କି ଆପଣମାନେ? ଆପଣ କହୁଛନ୍ତି ୟଙ୍ଗ ଛୋଟ ପିଲା ସେମାନେ କହୁଛନ୍ତି, କିନ୍ତୁ ସେମାନେ ଗାଇଡ଼ କରିବୁ ଯେଉଁଠି ଦରକାର ପଡ଼ିବ। ଧର ସେପଟୁ କିଏ ସୀମା ଲଙ୍ଘନ କରିବ, ଏପଟୁ ସୀମା ଲଙ୍ଘନ କଲେ ତାଙ୍କୁ ରୋକି ହେବ କି? ଆଉ ମୁଁ ସେ କଥା କହୁଛି, ଯେହେତୁ ଆପଣମାନେ ଯେତେବେଳେ ଗଣମାଧ୍ୟମରେ ମତ ରଖନ୍ତି, ଯେତେବେଳେ ଡିବେଟ୍ରେ ପାର୍ଟିସିପେଟ୍ କରୁଥିଲେ, ଆମେ ଦେଖିଛୁ ତଥ୍ୟ ଥାଏ, ସମାଲୋଚନାର ଗୋଟେ ସୀମା ଥାଏ, କିନ୍ତୁ ଏବେ ସେଇଟା ବିଜେପିରେ ଦେଖିବାକୁ ମିଳିନି। ସେଇଟା କାହାର ଦେଖାଯାଉନି? ଗଞ୍ଜାମର ମର୍ଡର କେସ୍, ଯାହା କାଉନସିଲର ଲକ୍ଷ୍ମୀଧର ପ୍ରଧାନ ଆପଣଙ୍କର ନେତାଙ୍କୁ ବର୍ତ୍ତମାନ ଜେରା ପାଇଁ ଡକାଯାଇଛି, ଭାବୁନାହାନ୍ତି ପାର୍ଟିର ଇମେଜ୍ ଖରାପ ହେବ ମାର୍କେଟରେ? ପାର୍ଟିର କାହିଁକି ହେବ? ବ୍ୟକ୍ତିଗତ ହିସାବରେ ଯିଏ କହିଛି ସେ ଟେଲିଫୋନ୍ କରିଛନ୍ତି କି ନାହିଁ ତା'ର ଏନକ୍ୱାରି ହେବ। ଏନକ୍ୱାରି ହେଇକରି ସେଥିରେ ଗୋଲକ ମହାପାତ୍ର ଯଦି ପ୍ରକୃତରେ କହିଥିବେ, କହିବାରେ କିଛି ଅଫେନ୍ସ ହେବନି, କଥାବାର୍ତ୍ତାର ଇଜ୍ ନୋ ଅଫେନ୍ସ। ଇଏ ଯଦି ତାଙ୍କୁ କୌଣସି ପ୍ରକାର ସେଲ୍ଟର ଦେଇଥିବେ, ହାର୍ବର୍ କରିଥିବେ, ଦାଟ୍ ୱୁଡ଼୍ ବି ଆନ୍ କ୍ରିମିନାଲ୍ ଅଫେନ୍ସ। ତା ନହେଲେ ଏ ଯେଉଁ ବକବାଜି ଯେତେ ଚାଲିଛି ସେଇଟା ଅଫେନ୍ସ ନୁହଁ। ଆପଣ ଆଇନ ମନ୍ତ୍ରୀ, ଆଇନଜ୍ଞ ମଧ୍ୟ, ମୁଁ ଖାଲି ଜାଣିବାକୁ ଚାହୁଁଛି ଯେତେବେଳେ ମର୍ଡର କେସ୍ ହେଲା, ଅଭିଯୁକ୍ତ କିମ୍ବା ଯିଏ କନ୍ସପିଟେଟର ଷଡ଼ଯନ୍ତ୍ରକାରୀ, ତାଙ୍କ ବିଷୟରେ ପୋଲିସ ନାଁ ଘୋଷଣା କଲାଣି, ତାପରେ ଯଦି ଜଣେ କଥା ହେବା, ଆଇନ ଅନୁସାରେ ଏହା କେତେ ଦୂର ଯୁକ୍ତିଯୁକ୍ତ? ସେଇଟା ବେଆଇନ ନୁହଁ। କେମିତି ବେଆଇନ ନୁହଁ? ଯିଏ ଯାହା ନାଁରେ ଯିଏ ଅଭିଯୁକ୍ତ ସେ ଆଇନର ପରାମର୍ଶ କରିବ ନା ନାହିଁ, ତାର ଶୁଭେଚ୍ଛୁ କହିବ ନା ନାହିଁ, ମୋ ପାଇଁ ଲୟର ଠିକ୍ କରିଦିଅ, ମୋତେ ଭୁଲରେ ପକାଇ ଦେଇଛନ୍ତି, ଇଏ କରିଛନ୍ତି, ତେଣୁ ଯଦି ଏ ସମ୍ପର୍କରେ ସେ ଗୋଲକ ମହାପାତ୍ରଙ୍କ ସାଥିରେ କଥାବାର୍ତ୍ତା ହୋଇଥିବେ, ମୁଁ ଜାଣିଲି କଥାବାର୍ତ୍ତା ହୋଇଛନ୍ତି ନାହିଁ, ସେଥିରେ କିଛି ଭୁଲ ନାହିଁ। ଯଦି ଗୋଲକ ମହାପାତ୍ର ତାକୁ କୌଣସି ଜାଗାରେ କ୍ରିମିନାଲ୍ ବୋଲି ଜାଣିକି ତାକୁ ଘୋଡ଼େଇକି ରଖିଥିବେ, କି ଆଶ୍ରୟ ଦେଇଥିବେ, କି ଆଶ୍ରୟ ବ୍ୟବସ୍ଥା କରିଥିବେ, ତାହେଲେ ସେ ଅଫେନ୍ସକୁ ଯିବେ, ନହେଲେ ଅଫେନ୍ସ ହେବନି। ସେ ଯଦି ଯାହା କଥା ହୋଇଛନ୍ତି, ଯାହା କଲ୍ ରେକର୍ଡ ଆସିଛି, ପୋଲିସ ପାଖରେ ତଥ୍ୟ ବି ଦେଇଛି, ଗଣମାଧ୍ୟମରେ ବି ଖବର ଆସିଛି, ସେ ବାରମ୍ବାର ଘଣ୍ଟା ଘଣ୍ଟା କଥା ହୋଇଛନ୍ତି, ଏଇ ଘଟଣାକୁ ଜଣେ ଆଇନ ମନ୍ତ୍ରୀ ହିସାବରେ କେମିତି ଦେଖନ୍ତି ଆପଣ? ପୂର୍ବତନ ଆଇନ ମନ୍ତ୍ରୀ ହିସାବରେ କେମିତି? ଘଣ୍ଟା ଘଣ୍ଟା କରି ତ ଆସିନି ତ କୌଣସି ଘଣ୍ଟା ଘଣ୍ଟା କରି କଥାବାର୍ତ୍ତା ହୋଇଛନ୍ତି ବୋଲି କଲ୍ ରେକର୍ଡ ଆସିଛି, ବହୁତ ସମୟ କଥା ହୋଇଛନ୍ତି, ବହୁତ ସମୟ କଥାବାର୍ତ୍ତା ହୋଇଛନ୍ତି। ଯଦି ଆଇନ ପରାମର୍ଶ କରିଥିବେ,
କହିଲେ ଘରକୁ ଆମ ଦଳର ନେତା ଆପଣ ଆଉ ଆପଣ ଏ ତ ମୋତେ ଭୁଲ ପକେଇ ଦେଇଛନ୍ତି ଆଡଭୋକେଟ୍ ନୁହନ୍ତି ଯିଏ ପଡିବ ତା ବାପାକୁ କହିବ ନା ନାହିଁ ତା ଭାଇକି କହିବ ନା ନାହିଁ ସେ ଜିଲ୍ଲାର ପ୍ରଭାରୀ ସେ ଗୋଲକ ମହାପାତ୍ର ସେ ଜିଲ୍ଲାର ପ୍ରଭାରୀ ସେମାନଙ୍କ ସହିତ ପରିଚୟ ଅଛି ଏବଂ ସେ ଜାଣିଛନ୍ତି ରାଜନୈତିକ ସ୍ତରରେ ଏ ଜଣେ ଜଣାଶୁଣା ଲୋକ ତେଣୁ ସ୍ୱାଭାବିକ ଭାବରେ ଯଦି ସେ ଆଇନ ପରାମର୍ଶ କରିବା ପାଇଁ କିମ୍ବା କୌଣସି ପରାମର୍ଶ ଏ ପ୍ରକାର ପରିସ୍ଥିତିରେ ମୁଁ କ'ଣ କରିବି ସେ ସମ୍ପର୍କରେ କଥାବାର୍ତ୍ତା ହେଇଥିବେ ସେଇଟା ବେଆଇନ କିଛି ନୁହଁ ଯଦି ସେ ପରାମର୍ଶ ପାଇଁ ଯଦି ଫୋନ୍ କରିଥିବେ ତାହେଲେ ଭାବୁଛନ୍ତି ଆପଣ ଜେରା କରିବାର ଆବଶ୍ୟକତା ପଡ଼ିଥିବ ପରାମର୍ଶ ପାଇଁ କଲେ ଜେରା ହେଇପାରିବନି କିନ୍ତୁ ପୋଲିସ ଡାକିଛି ଏବେ ଆପଣ ଜାଣିଛନ୍ତି ପୋଲିସର ସନ୍ଦେହ ପୋଲିସ ପରା ସନ୍ଦେହ କରିକି ଡାକୁଛି ଇଏ କରିକି ଆଉ କ'ଣ ଅଛି କି କିନ୍ତୁ ଯେତେବେଳେ ଥାନାକୁ ଗଲେ ଶୋଭାଯାତ୍ରାରେ ଗଲେ କେମିତି ଦେଖୁଛନ୍ତି ସେଇଟା ମୁଁ ଆଉ କିଛି କହିବିନି ଆପଣଙ୍କ ଦଳର ଆଗଧାଡ଼ିର ନେତା ଥିଲେ ପୂର୍ବତନ ମନ୍ତ୍ରୀ ଥିଲେ ଓହୋ ଆଜିକାଲି ସମସ୍ତେ ସବୁ ପ୍ରୋସେସନ କରିକି ଯାଉଛନ୍ତି ସେ ଗଲେ ଦୋଷୀ ସାବ୍ୟସ୍ତ ଅଯଥା କରାହଉଛି ବୋଲି କହିକି ତାଙ୍କର ସେ ଯାଉଥିଲେ କାରଣ ପୋଲିସ ଉପରେ ପ୍ରେସର ମାଉଣ୍ଟ କରିବା ପାଇଁ ନା କ'ଣ ଆପଣ କେମିତି ଦେଖୁଛନ୍ତି ଘଟଣାକୁ କିଏ କେଉଁ କେଉଁ ଭାବରେ ଯାଉଛି ସେଠାରେ ମୁଁ ଆଉ କ'ଣ କହିପାରିବି ଭାବୁନାହାନ୍ତି ଯଦି କୌଣସି ଲିଙ୍କ ବାହାରେ ବେଆଇନ ସମ୍ପର୍କିତ ଯଦି ସେ ଗିରଫ ହେବେ ତାହେଲେ ଦଳ ପ୍ରତି ଗୋଟେ ଆଞ୍ଚ ଆଣିବନି ଏଇଟା ଜଣେ ବ୍ୟକ୍ତି ପାଇଁ ହେବ ଦଳ ପାଇଁ ହେବନି କିନ୍ତୁ ଜେରା ପୂର୍ବରୁ ଏସ୍ପିଙ୍କୁ କହିଲେ ବର୍ଦ୍ଧି ଓହ୍ଲାଇ ରାଜନୀତି କର ଆପଣଙ୍କ ନେତା କହିଲେ ଏଇଟା ଯୁକ୍ତିଯୁକ୍ତ ଏସ୍ପି କିଛି କହିନାହାନ୍ତି ଏପର୍ଯ୍ୟନ୍ତ ଗୋଲକ ମହାପାତ୍ରଙ୍କ ନାଁରେ କିନ୍ତୁ ପ୍ରେସ୍ ମିଟ୍ରେ ଏସ୍ପିଙ୍କୁ କୁହାଗଲା ଯେ ତୁମେ ବର୍ଦ୍ଧି ଓହ୍ଲାଓ ରାଜନୀତି କର ବିଜେଡ଼ିରେ ଯୋଗ ଦିଅ କିଏ କହିଥିବ ମୁଁ ଜାଣିନି ନିଜେ ଗୋଲକ ବାବୁ କହିଛନ୍ତି କଥା କେମିତି ଦେଖୁଛନ୍ତି ଏଇ ପ୍ରସଙ୍ଗକୁ ମୁଁ ଆପଣଙ୍କୁ ଥରେ କହିଥିଲି ସମସ୍ତେ ନିଜର ମାନେ ସୀମା ଭିତରେ ରହିକରି କଥାବାର୍ତ୍ତା ହେଲେ ଯେ କେହି ହେଉ ସେଇଟା ସବୁଠୁ ଠିକ୍ ହେବ ସମାଜ ପାଇଁ ମଙ୍ଗଳ ଏତେ ଜ୍ଞାନୀଗୁଣୀ ଅଛନ୍ତି ଅଭିଜ୍ଞ ଅଛନ୍ତି ଆଇନଜ୍ଞ ଅଛନ୍ତି ଆପଣମାନଙ୍କୁ କାହାକୁ ଫୋନ୍ କଲେନି ହଠାତ୍ ଗୋଲକ ବାବୁଙ୍କୁ ଫୋନ୍ କଲେ ନା ଆମକୁ ଜାଣିନାହାନ୍ତି ସେ ଯେହେତୁ ଗୋଲକ ମହାପାତ୍ର ସେ ଜିଲ୍ଲାର ପ୍ରଭାରୀ ତାଙ୍କ ସାଥିରେ ଜଣାଶୁଣା ସେ ତାଙ୍କୁ ପଚାରିଲେ ଶ୍ରୀ ହରିଚନ୍ଦନ ଏ ପ୍ରସଙ୍ଗରେ ଆମେ ସିଧା କଥାରେ ଆଲୋଚନା କରିବା ତେବେ ସିଧା କଥାରେ ସମୟ ହେଉଛି ଏକ ବ୍ରେକ୍ ବ୍ରେକ୍ ପରେ ପୁଣି ଥରେ ସିଧା କଥା ଜାରି ରହିବ ଅତିଥି ହେଉଛନ୍ତି ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ଶ୍ରୀ ହରିଚନ୍ଦନ ଯେଉଁ ଘଟଣା ଘଟିଲା ବର୍ତ୍ତମାନ ରାଜ୍ୟ ରାଜନୀତି ମଧ୍ୟ ତାକୁ ନେଇ ସରଗରମ ବିଜେଡ଼ି ଆଉ ବିଜେପି ଭିତରେ ଚାଲିଛି ଫାଇଟିଂ କେମିତି ଏ ପ୍ରସଙ୍ଗ କେମିତି ଦେଖୁଛନ୍ତି ଚାଲିଛି ପୁଣି ସେ ତା ଉପରେ କ'ଣ ମନ୍ତବ୍ୟ କ'ଣ ଦେବି ଆପଣଙ୍କ ଦଳରେ ଯଦି ଆପଣ ଦେଖିବେ ବର୍ତ୍ତମାନ ୟଙ୍ଗ ପିଢ଼ି ଆକ୍ଟିଭ୍ ଅଛନ୍ତି ଯୁବପିଢ଼ି ଆପଣମାନଙ୍କୁ ଟିକେ ଏତେଟା ଗୁରୁତ୍ୱ ଦିଆଯାଉନାହିଁ କି ଗୁରୁତ୍ୱ ଦେବାରେ ତ କିଛି ଅସୁବିଧା ନାହିଁ ଯେତିକି ସମ୍ମାନ ପାଉଥିଲି ସମ୍ମାନ ପାଉଛି କିନ୍ତୁ ସମ୍ମାନ ପାଇବା ଦାୟିତ୍ୱ ମିଳିବା ଦୁଇଟା ଜିନିଷ ଅଲଗା ଦାୟିତ୍ୱ ତ ଏ ସମୟରେ କି ଦାୟିତ୍ୱ ନିଅନ୍ତିନି କାହିଁକି ଆମେ କ'ଣ ଦାୟିତ୍ୱ ନେଉଥିବା ଏକରେ ପୁରା ମଲା ପର୍ଯ୍ୟନ୍ତ ଯେଉଁମାନେ କାର୍ଯ୍ୟକର୍ତ୍ତା ସେମାନେ ଆକ୍ଟିଭ୍ ହେବେ ଯେଉଁମାନେ ସବୁ ସବୁ କ୍ଷେତ୍ର କାର୍ଯ୍ୟକର୍ତ୍ତା ସେମାନେ ଆକ୍ଟିଭ୍ ହେବେ ଚର୍ଚ୍ଚା ହେଉଛି ଆପଣମାନଙ୍କୁ ଏତେଟା ଗୁରୁତ୍ୱ ଦେଉନି ରାଜ୍ୟ ପାର୍ଟି ଯଦି କିଏ ଚର୍ଚ୍ଚା କରୁଥିବେ ସେ ଆପଣ କ'ଣ ଚର୍ଚ୍ଚା କରୁଥିବେ ବିଜେପିର ଉପନିର୍ବାଚନ ଅଛି କିଏ କ୍ୟାଣ୍ଡିଡେଟ୍ ହେବେ ଆପଣ ତ କୋର୍ କମିଟିରେ ଅଛନ୍ତି ସେଇଟା ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି ସେଇଟା ଡିସାଇଡ୍ କରିବ ଏଇଟା ସେଣ୍ଟ୍ରାଲ କମିଟି କାହିଁକି ରାଜ୍ୟର କିଛି ରେକମେଣ୍ଡ ନାହିଁ ରାଜ୍ୟ ରେକମେଣ୍ଡ କରିବ ସେଇଟା ଆସିନି ସେ ସ୍ତର ବି ବିଜେଡ଼ି ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଲା ବିଜେପି ପଛରେ କାହିଁକି ସିଏ ତାଙ୍କର ଦରକାର ପଡ଼ିଲା ହଠାତ୍ ହଠାତ୍ ଡିକ୍ଲେୟାର ନକଲେ କାଳେ କ୍ୟାଣ୍ଡିଡେଟ୍ ହାତରୁ ଖସିଯିବ ଡିକ୍ଲେୟାର କରିଦେଲେଣି କି କିନ୍ତୁ ଆପଣ ତ ପୁଣି ଅଶୋକ ପାଣିଗ୍ରାହୀକୁ ମିଶେଇଲାଣି ହଁ ଆମର ମିଶେଇଛୁ କିନ୍ତୁ କ୍ୟାଣ୍ଡିଡେଟ୍ ଠିକ୍ ହେଇନି ତାକୁ ପାର୍ଲାମେଣ୍ଟରୀ ବୋର୍ଡ କରିବ ସେଣ୍ଟ୍ରାଲ ଇଲେକ୍ସନ କମିଟି କରିବ କିଛି ନାଁ ଯାଇଛି କି କିଛି ଏପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି ନାଁ ଯାଇନି କେବେ ଡିକ୍ଲେୟାର ହେବ କ'ଣ ପ୍ରୋବାବିଲିଟି ଇଲେକ୍ସନ୍ ତ ଘୋଷଣା ହେଇନି କ'ଣ ଏତେ ଏତେ ସମୟରୁ ଏ ନଈ ନଦୀକୁ ରଙ୍ଗଳା କାହିଁକି ଅସୁବିଧା କ'ଣ ଡିକ୍ଲେୟାର କଲେ ସେମିତି କେହି କରନ୍ତି ନାହିଁ ବିଜେଡ଼ି କରିଛି ହଁ ବିଜେଡ଼ିକୁ ସେ ପରା କହିଲି ନଈ ନଦୀକୁ ରଙ୍ଗଳା ହେଇଯାଇଛି ବିଜେପୁର ଯଦି ଆପଣ ଦେଖିବେ କଂଗ୍ରେସର ଗଡ଼ ତିନି ଥର ସେଠି ସ୍ୱର୍ଗତ ସୁବଳ ସାହୁ ଯିଏ ଜିତିଥିଲେ ଏଥର ଉପନିର୍ବାଚନ ଗଣିତ କ'ଣ କହୁଛି ଆପଣଙ୍କ ଅଭିଜ୍ଞତା ଏଥର ଗଣିତ ଯାହା କହୁଛି ଆମେ ଜାଣିବୁ କାରଣ ତାର ଯେଉଁ ପଞ୍ଚାୟତ ଇଲେକ୍ସନ ଯେଉଁ ରେଜଲ୍ଟ ହେଇଛି ସେ ରେଜଲ୍ଟରେ ସାତଟା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଛଅଟା ଆମେ ଜାଣିଛୁ ଭାବୁଛନ୍ତି ପଞ୍ଚାୟତ ଭୋଟ୍ ରିଫ୍ଲେକ୍ଟ ହେବ ଉପନିର୍ବାଚନ ପଞ୍ଚାୟତ ଭୋଟ୍ ସବୁବେଳେ ରିଫ୍ଲେକ୍ଟ ହଏନି ହଁ ସେଇ କଥା ଏତେ ମ୍ୟାସିଭ୍ ଆକାରରେ ପଞ୍ଚାୟତ ଭୋଟ୍ ଆସିବାଟା ପ୍ରଦର୍ଶନ କରୁଛି ଯାହାଙ୍କର ସାଙ୍ଗଠନିକ ଶକ୍ତି ବହୁତ ବେଶୀ ଜିଲ୍ଲାରେ କିନ୍ତୁ ଗୋଷ୍ଠୀ କନ୍ଦଳ ଅଛି ଏକଥା ବି ଆପଣ ମାନିବାକୁ ଗୋଷ୍ଠୀ କନ୍ଦଳ ସବୁଠି ରହିବ ତାଙ୍କର ନା କି ତାଙ୍କର ଅଛି ଆମର ଅଛି ଆପଣଙ୍କ ପାଖରେ କ୍ୟାଣ୍ଡିଡେଟ୍ ନଥିଲା କେହି ଗୋଟେ ଆଖିଦୃଶ ନେତା ସେଠି ନାହାନ୍ତି ତେଣୁ ଆପଣ ଅଶୋକ ପାଣିଗ୍ରାହୀଙ୍କୁ ଆଣି ସାମିଲ କଲେ
ଆମର ଆଖିଦୃଶିଆ ନେତା ଥିଲେ ତା ସହିତ ଅଶୋକପ୍ରାଣୀ ହେରିକା ଅଛି ଆବଶ୍ୟକତା କ'ଣ ପରୀକ୍ଷା ନିରୀକ୍ଷା ଯେକୌଣସି ଲୋକ ଯୋଗଦେବ ତ ବର୍ତ୍ତମାନ ଆମେ କରୁଛୁ ଯେକୌଣସି ଲୋକର ବିରୋଧ ଆସିଲା ଯୋଗଦେବା ପୂର୍ବରୁ ସେଠି ବିରୋଧ ଆସିଲା ସେଠି କହୁଛନ୍ତି ଯେ ତୃଣମୂଳ ସ୍ତରରେ ଗୋଟେ ନେତା କାମ କରୁଛି ଜଣେ ଆସି ଦଳରେ ମିଶିଯାଇ ସେ ଦବଦବା ହେବାକୁ ଚେଷ୍ଟା କରୁଛି ତାକୁ ଦଳ ମିଶିଛି ଯେତେବେଳେ ମିଶେଇକି ସେ କ'ଣ କରିବେ ନ କରିବେ ସେଇଟା ଅଲଟିମେଟଲି ଡିସାଇଡ୍ ଆପଣ ଜାଣିନାହାନ୍ତି ତାଙ୍କୁ ପ୍ରାର୍ଥୀ କରିବେ ବୋଲି ଯାହା ଚର୍ଚ୍ଚା ହେଉଛି ସତରା ମିଛ ଚର୍ଚ୍ଚା ତ ହେଉଛି ଯଦି ତାକୁ ପ୍ରାର୍ଥୀ କରାଯାଏ ତାହେଲେ ବିଜେପି ଜିତିବ ସେଠି ବିଜେପି ଯେଉଁ କ୍ୟାଣ୍ଡିଡେଟ୍ ଦେବ ମୋର ବିଶ୍ୱାସ ଜିତିବ ଆପଣଙ୍କ ସଭାପତି ଯାହା କହିଛନ୍ତି 120+ ଆପଣଙ୍କ ଗଣିତ କ'ଣ କହୁଛି ଅଭିଜ୍ଞତା ସେ କହିଛନ୍ତି କାରଣ ହି ଇଜ୍ ଏ ଗ୍ରେଟ୍ ଇଲେକ୍ସନ୍ ଷ୍ଟ୍ରାଟେଜିଷ୍ଟ କିନ୍ତୁ ନବୀନ ବାବୁ କହୁଛନ୍ତି ସଂଖ୍ୟାରେ ଗଣତନ୍ତ୍ର ଚାଲେନି ସଂଖ୍ୟାରେ ଚାଲେନି ଗୋଟେ ଆଉ କେଉଁଥିରେ ଚାଲେ 120+ ଏ ସଂଖ୍ୟା କାମ ଦିଏନି ଗଣତନ୍ତ୍ରରେ କାରଣ ଗଣତନ୍ତ୍ରରେ ଲୋକେ ହିଁ ଭୋଟ୍ ଦେବେ ଲୋକେ ହିଁ ଭୋଟ୍ ଦେବେ ଏଇଥର ଜଣାପଡ଼ିବ ଆପଣ କ'ଣ କ'ଣ ଜଣାପଡ଼ିବ ଆପଣ କହୁନାହାନ୍ତି ମିଶନ 19 କ'ଣ ହେବ ସ୍ଥିତି ରାଜ୍ୟରେ ମିଶନ 19 ଓଡ଼ିଶାରେ ବିଜେପି ଆସିବ ସରକାର ଗଢ଼ିବ ସରକାର କରିବ ମୁଖ୍ୟମନ୍ତ୍ରୀ କିଏ ହେବେ ମୁଖ୍ୟମନ୍ତ୍ରୀ କିଏ ହେବେ ଦଳ ଠିକ କରିବ କିନ୍ତୁ ଏଠି କୁହାଯାଉଛି ଯେ କ୍ଷମତାକୁ ଯଦି ବିଜେପି ଆସେ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ ହେଇପାରନ୍ତି ଜୁଏଲ ବାବୁ କହିଲେ 6-7 ଜଣ ଅଛୁ ମୁଖ୍ୟମନ୍ତ୍ରୀ ପାଇଁ କିଏ କ'ଣ କହୁଥିବେ ଇଏ କରିକିରି ସିତ ହରିଚନ୍ଦନ ଆପଣ ନିର୍ବାଚନ ଲଢ଼ିବେ କି 19 ସେଇଟା ପ୍ରାୟ ଠିକ ଅଛି ଆଉ ଲଢ଼ିବିନି ବାକି ସବୁ କାମ କରିବି ଆଉ ଇଚ୍ଛା ବି ନାହିଁ ଇଚ୍ଛା ସେମିତି ନାହିଁ ପ୍ରାୟ କାରଣ ଗୋଟେ କୋଉ ଆଧାର ଗୋଟେ ଥିବ ଯେମିତି ନରସିଂହ ମିଶ୍ର କହିଲେ ଯେ ବୟସ ନାଇଁ ମୁଁ ସେ ରିଟାୟାର ଫିଟାୟାରମେଣ୍ଟରେ ବିଶ୍ୱାସ କରେନି ମୁଁ ମଲା ପର୍ଯ୍ୟନ୍ତ ରାଜନୀତି କରିବି ଓଡ଼ିଶାର ଜନଜାଗ୍ରତ କରିବା ପାଇଁ ଚେଷ୍ଟା କରିବି ଆପଣଙ୍କ ସଭାପତି ରାଷ୍ଟ୍ରୀୟ ସଭାପତି କହୁଛନ୍ତି ପରିବାରବାଦ କିନ୍ତୁ ଆପଣଙ୍କ ଘରେ ପରିବାରବାଦ ଚାଲିଛି ପରିବାରବାଦ ଯିଏ ଯାହାର ଯୋଗ୍ୟତା ଅଛି ସେ ଆଗକୁ ଆସିବ ତାକୁ ରୋକିବା ପାଇଁ ଆମେ କି ତାପରେ ମୁଁ ହେବିନି ମୋ ପୁଅକୁ କହିବି ନା ତୁ ରାଜନୀତିକୁ ଆସେନି ତୁ ଯା ଚାକିରି କରିବୁ କିଏ କହିପାରିବ ଯିଏ ଜନ୍ମ ହେଇଛି ତାର ଏକ ଜନ୍ମଗତ ଅଧିକାର ଅଛି ମାଟି ଉପରେ ତାର ଅଧିକାର ଅଛି ଶୁଣାଯାଉଛି ଆପଣଙ୍କୁ ହୁଏତ ମୋଦି ସରକାର ରାଜ୍ୟପାଳ ଭାବେ ନିଯୁକ୍ତ ଦେଇପାରନ୍ତି ସେଇଟା ତାଙ୍କ କଥା ଆପଣଙ୍କର ଇଚ୍ଛା ଅଛି ଇଚ୍ଛା ଅନିଚ୍ଛାର ପ୍ରଶ୍ନ ନାହିଁ ଯଦି ଆପଣଙ୍କୁ ରାଜ୍ୟପାଳ ଭାବେ ନିଯୁକ୍ତ ଦିଆଯାଏ ସେଇଟା ଯଦି ସମ୍ମାନଜନକ ବୋଲି ମନେ କରିବି ଗ୍ରହଣ କରିବି କିନ୍ତୁ ନିକଟରେ 5 ରାଜ୍ୟର ହେଲା ତାମିଲନାଡୁ କୁହନ୍ତୁ ତାଙ୍କର ସେ କଲେ ଆସାମ କୁହନ୍ତୁ ତାକୁ ଯାହାକୁ ଠିକ ମନେ କରି ତାଙ୍କୁ କଲେ କିନ୍ତୁ ସେ କ୍ଷେତ୍ରରେ ଶୁଣାଯାଉଥିଲା ଯେ ବିଶ୍ୱଭୂଷଣ ହରିଚନ୍ଦନ ସେଟା ପ୍ରଥମରୁ ଶୁଣାଯାଉଛି ନିଜର ଅଭିଜ୍ଞତା ଲମ୍ବା କ୍ୟାରିୟର ଯଦି ଦେଖିଲେ ଆଗକୁ କିଛି କ'ଣ କରିବେ ବୋଲି ଭାବିଛନ୍ତି ବହୁଦିନ ଇଏ ହେଉଛି କ୍ଷମତାରେ ଅଛି କ'ଣ ହେବ ନ ହେବ ଆଉ କାହାକୁ ଅପେକ୍ଷା କରିନି କିନ୍ତୁ ଆପଣଙ୍କ ଦଳର ନେତା ବିଜୟ ମହାପାତ୍ର କହୁଛନ୍ତି ବିଜେପିରେ ବରିଷ୍ଠ ନେତାମାନଙ୍କୁ ଗ୍ରହଣ କରାଯାଉନି ସିଏ କ'ଣ କହୁଛନ୍ତି ତାଙ୍କ ମତ ସେ ଦେବେ ତାଙ୍କ କଥାଟାକୁ ଦଳର ଯେଉଁମାନେ ଉପରେ ତାଙ୍କର ଆରୋପ ସେମାନେ ବି କହିବେ ଯଦି ଆପଣ ଦେଖିବେ ରାଜ୍ୟର ଯେଉଁମାନେ ଫ୍ରଣ୍ଟ ଲାଇନ୍ ଲିଡର ଆଗଧାଡ଼ିର ନେତା ସେମାନଙ୍କୁ ଟିକେ କ'ଣ ଠେସା କରାଯାଇଛି କି ଯଦି କାହାର ଫିଲିଂ ଥିବ ସେ ଅନୁଭବ କ'ଣ କରୁଛନ୍ତି ସେଥିରେ କିଛି ଅନୁଭବର କଥା କହିବାର ନାହିଁ ଶେଷ ପ୍ରଶ୍ନ ଆପଣଙ୍କ ଦଳରେ ନେତା ନାହାନ୍ତି ଅନ୍ୟ ଦଳରୁ ନେତା ଆଣି ମିଶାଉଛନ୍ତି ନିକଟରେ ଜାଣିଥିବେ କଂଗ୍ରେସରୁ ଆସି ମିଶିଲେ ନେତା ନାହାନ୍ତି ନେତା ଥିଲେ ଆଉ କେମିତି ମିଶ୍ର ପର୍ବ ଚାଲିଛି ଆଉ ବିଜେଡ଼ିରେ ନେତା ନାହାନ୍ତି ତାହେଲେ ନବୀନ ପଟ୍ଟନାୟକ ନେତା ନୁହଁ ଆଉ ବିଜେଡ଼ିରେ ଚାଲିଛି ବୋଲି ବିଜେପିରେ ବି ଚାଲିଛି ନା ଦଳରେ ବାହାରୁ ଲୋକଙ୍କୁ ଯେଉଁମାନଙ୍କ ପ୍ରତିଷ୍ଠିତ ଲୋକ ମିଶେଇକି ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସମସ୍ତେ ଚାହାନ୍ତି ସେଥିପାଇଁ ମିଶୁଛନ୍ତି ଆଉ ନେତା ନାହାନ୍ତି ବୋଲି ମିଶେଇବେ ସେହି ଦଳର ନେତାଙ୍କୁ ସମାଲୋଚନା କରୁଛନ୍ତି ସେହି ନେତାଙ୍କ ମୁଖିଆଙ୍କୁ ସମାଲୋଚନା କରୁଛନ୍ତି ସେହି ଦଳର ନେତାଙ୍କୁ ଆଣି ପୁଣି ମିଶାଉଛନ୍ତି ସେହି ଦଳର ନେତା ଯେ ଉଦ୍ବୁଦ୍ଧ ହେଇଗଲା ବିଜେପିକୁ ଭଲ ପାଇଲା ସେ ଆସିଲା ବିଜେପିକୁ ଆସିଲା ସେଥିରେ ଅପରାଧୀ ହେଲେ ବି ଚଳିବ ଖରାପ ଲୋକ ଅପରାଧୀକି ଆମେ ଗ୍ରହଣ କରିବୁନି ଅପରାଧୀକି ଯଦି କୋଉଠି ଗ୍ରହଣ କରିବେ ସେଇଟା ଭୁଲ ଆପଣ ବିରୋଧ କରିବେ ସେ କ୍ଷେତ୍ରରେ ଆପଣ ବିରୋଧ କରିବେ ସେ ହଁ ଅପରାଧୀ ହେଲେ ମୁଁ ବିରୋଧ କରିବି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଆଜି ସିଧା କଥାରେ ଅତିଥି ଥିଲେ ପୂର୍ବତନ ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ସିଧା କଥାର ସିଧା ପ୍ରଶ୍ନରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ତେବେ ସମୟ ହୋଇସାରିଛି ସିଧା କଥାକୁ ଏଇଠି ରଖିବା ନମସ୍କାର